ଏକୁଟିଆ ଗୋଟେ ମୁହୂର୍ତ୍ତ ରହିପାରିବିନି ସତ୍ୟ। ମୋ ପାଇଁ ତୋ ପାଇଁ ନିଜ ନିଜ ଭିତରେ ଗଣ୍ଡଗୋଳ ହେବ ଏକଥାକୁ ମୁଁ କେବେ ସହିପାରିବିନି। ଭଲ ଭଲ ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲିଯାଉଛି। ନାଇଁ ଭାଉଜ, ତମେ କୁଆଡ଼େ ବି ଯାଇପାରିବନି, ତମେ ଏଇଠି ମୋରି ପାଖରେ ରହିବ। ଆରେ ତମେ ସମସ୍ତେ ଜାଣିଛ, ଆରେ ଭାଗବତ ଯେଉଁ ନକ୍ସଲ ମାସ ଯୁଦ୍ଧ କରିବାକୁ ଗଲା ସେଦିନ ଭାଉଜଙ୍କ ଦାୟିତ୍ୱ ସେ ମୋରି ଉପରେ ଛାଡ଼ି ଚାଲି ଯାଇଥିଲା। ସେଇଟା ତ ଫେରିଲାନି, ବଡ଼ ସ୍ୱାର୍ଥପର ଭାବରେ ଆମ ସମସ୍ତଙ୍କୁ ଠକିଦେଇ ସେଇଟା ଶହୀଦ ହେଇଗଲା। ହେଲେ ମୁଁ ତା'ପରେ ସ୍ୱାର୍ଥପର ହେଇପାରିବିନି। କାଲି ସହିତ ମୁଁ ଆରପାରି ଯିବି, ସେ ସେଥିରେ ମୋତେ ପଚାରିବ, ସତ୍ୟ ତୁ ତୋ ବନ୍ଧୁ ପଡ଼ା ଏମିତି ରଖିଲୁ, ଆରେ ସେଥିରେ କି ଉତ୍ତର ତାକୁ ଦେବି? କେବଳ ସେଇଥିପାଇଁ, କେବଳ ସେଇଥିରେ ମୁଁ ତୋତେ କହୁଛି, ମୋ ଭାଉଜକୁ ଏ ଘରେ ଅନୁମତି ଦେ, ରହିବାକୁ ଅନୁମତି ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ। ସିଏ ଯଦି ଏ ଘରେ ରହିବେ ତାହେଲେ ଭାଗବତ ଦାସ ବିଧବା ସ୍ତ୍ରୀ ହେଇ ରହିବେ। ସରକାରଙ୍କଠାରୁ ଅନୁକମ୍ପାମୂଳକ 10 lakh rupees ଚେକ୍ଟା ଧରିନେଲ, ଆର ସେତେବେଳେ କହିଲେ ମୋ ସ୍ୱାମୀ ବଞ୍ଚିଛନ୍ତି, ଏ ଟଙ୍କା ମୋର ଦରକାର ନାହିଁ। ଆରେ ଟଙ୍କା ନେଲା ବେଳକୁ ବିଧବା, ଆଉ ଟଙ୍କା ନେଇ ସାରିଲା ପରେ ସଧବା। ମତେ ଲାଗୁଛି ଆ ଭିତରେ ଅଲଗା କିଛି ରହସ୍ୟ ଅଛି। ରହସ୍ୟ କି ରହସ୍ୟ ଅଛି? ତମେ ତ କ'ଣ କହିବାକୁ ଚାହୁଁଛ? ମୁଁ ଯାହା କହିବାକୁ ଚାହୁଁଛି ସେଇଟା ତମେ ଭଲ ଭାବରେ ଜାଣିସାରିଛ। ସମ୍ବିତ ଦାଦା ମୋ ସ୍ୱାମୀ ମରିଗଲା ପରେ ଗୀତାଗୁଡ଼ି ବିଧବା ନହେଇ ଯାଉ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି, ଏସବୁ ତମର ନୁହତ। ମତେ ତ ଲାଗୁଛି ଏଇ ଶଙ୍ଖା ସିନ୍ଦୁର ପାଇଁ ସୌରଭ ଶିଲନଙ୍କୁ ଘରୁ ବାହାର କରିଦିଆଗଲା। ଏଇ ଶଙ୍ଖା ସିନ୍ଦୁର ପାଇଁ ସପନ ପରି ଗୋଟେ ନିରୀହ ପିଲାର ଜୀବନ ଗଲା। ଏ ଆକାଶ, ତୁ ଖଣ୍ଡେ ଖଣ୍ଡେ ହେଇ ଭାଙ୍ଗିଛା, ହେ ପବନ ତମେ ସ୍ତବ୍ଧ ହେଇଛା, ହେ ଧରିତ୍ରୀ ତମେ ଦୁଇ ପାଳ ହେଇଛା, ହେ ଦଶ ଦିଗ ପାଳ ତମେ ମାନେ ସମସ୍ତେ ଆଖି କାନ ବନ୍ଦ କରିଦିଅ, ବନ୍ଦ କରିଦିଅ। ତମେମାନେ ପାପର କଥା କେହି ଶୁଣନି, କେହି ଶୁଣେନି ପାପର କଥା, ତା ନହେଲେ ପୃଥିବୀଟା ଓଲଟ ପାଲଟ ହେଇଯିବ, ମହାପ୍ରଳୟ ମାଡ଼ି ଆସିବ, ସମୁଦ୍ର ଶୁଖିଯିବ, ବଡ଼ ଦେବଳ ଉପରେ ପରପରେ ଉଡ଼ୁଥିବା ପଦ୍ମପବନ ମାନଟା ସବୁଦିନ ପାଇଁ ଅବନତ ହେଇଯିବ। ନାଇଁ ସତ୍ୟ, ମୋ ଇଚ୍ଛା ଗୋଟେ ମୁହୂର୍ତ୍ତ ରହିବାକୁ ଚାହୁଁନି ସତ୍ୟ, ମୋତେ ମୋ ବାଟରେ ଯିବାକୁ ଦିଅ ସତ୍ୟ, ଯିବାକୁ ଦିଅ ତମେ। ଠିଆ ହୁଅ ଭାଉଜ। ଆରେ ସମ୍ବିତ, ଥରେ ଚାହିଁଲେ ଆସି ରାକ୍ଷୀଟାକୁ, ଏ ଆଖିରେ ତୁ ବାପା ଦେଖିପାରୁଛୁ? ଥରେ ଚାହା ତୋ ଦାଦର ମୁହଁକୁ, ଏ ମୁହଁକୁ ତୁ କଳଙ୍କର ଚିହ୍ନ ଦେଖିପାରୁଛୁ? ବାସ୍, ମୁଁ ଥରେ କହିଛି ସିଏ ଯଦି ଏ ଘରେ ରହିବେ ତାହେଲେ ବିଧବା ହେଇଛି ଅସମ୍ଭବ। ଏ ଘର ତ ଛାଡ଼, ଦରକାର ପଡ଼ିଲେ ମୋ ସଂଖ୍ୟା ସେଥିରୁ ପାଇଁ ମୁଁ ସ୍ୱର୍ଗ ସୁଖକୁ ବି ପାର କରିଦେଇପାରେ। ମୁଁ କହୁଛି ଗୀତା ଖୁଡ଼ି ଏଇ ଘରେ ରହିବେ। ଆରେ ସୁନିତା, ଆରେ ସମାଜର କଥା ଟିକେ ଚିନ୍ତା କର। ସମାଜ କୋଉ ସମାଜର କଥା ତମେ କହୁଛ? ଯୋଉ ସମାଜ କୃଷ୍ଣକୁ ଚରିତ୍ରହୀନ ପର ନାରୀ ହରଣକାରୀ ବୋଲି କହେ, ସେଇ ସମାଜ କୃଷ୍ଣକୁ ଭଗବାନ ସଜେଇ ପୂଜା କରେ। ଆରେ କହିଛି ସେ ଘରେ ରହିବେନି ରହିବେନି ରହିବେନି। ମୁଁ କହୁଛି ସେ ଘରେ ରହିବେ ରହିବେ ରହିବେ। ମୁଁ ଏ ଘରେ ଛାଡ଼ି ଚାଲି ଯାଉଛି ସତ୍ୟ, କାରଣ ମୁଁ କେବେ ବିଧବା ହେଇପାରିବିନି, କେବେ ବିଧବା ହେଇପାରିବିନି। ତମେ ଏଠୁ ଚାଲିଗଲ, ମୁଁ ତମ ପାଇଁ ଆତ୍ମହତ୍ୟା କରିଦେବି। ଜିଦ କରି ତମ ଅଛରେ ବଦନାମ ହବ ସତ୍ୟ, ତମ ପିଲାମାନେ ତମଠୁ ଦୂରେଇ ଯିବେ। ଦୂରେଇ ଯାଆନ୍ତୁ ସମସ୍ତେ। ସତ୍ୟ ଦାଦା, ଦାଦା ତମେ କ'ଣ କହିଲ? ଆରେ ଚରିତ୍ରହୀନ ପାଇଁ ତମ ପିଲାମାନେ ତମଠୁ ଦୂରେଇ ଗଲେ ଚଳିବ? ତାହେଲେ ସତ କୁହ, ତଥା ସତ କୁହ, ଏ ସ୍ତ୍ରୀ ଲୋକଟା ସହିତ ସମ୍ପର୍କ କେତେ ଦିନ? ଅନେକ ଦିନର। ଭାଗବତ ଦାସ ମରିଯିବା ପୂର୍ବରୁ ନା ପରେ? ଭାଗବତ ଦାସ ମରିଯିବା ପୂର୍ବରୁ। ଗୀତା ଖୁଡ଼ି କଥା ସେ ଶଙ୍ଖା ସିନ୍ଦୁର
ধরা পড়ে গেল। আরে প্রকৃত সত কথাটা ধরা পড়ে গেল। ছি, তুমি এতে সাংঘাতিক লোক, তোমার মুহ চাহিবাকু মতে ঘৃণা লাগুছি, ঘৃণা।